ହ୍ୟାଲୋ ହାଏ, ମୁଁ ଆପଣଙ୍କର ହୋଷ୍ଟ ଆଉ ଦୋସ୍ତ ରୋଜି ୱେଲକମ୍ କରୁଛି ମେଟ୍ରୋ ବଲିଉଡ୍ ହାଲଚାଲକୁ। ଆସନ୍ତୁ ନଜର ପକାଇବା ଆଜିର ବଲିଉଡ୍ ଇଣ୍ଡଷ୍ଟ୍ରିର କିଛି ଇଣ୍ଟରେଷ୍ଟିଂ ଆଣ୍ଡ ଚଟପଟା ଗସିପ୍ ଉପରେ। ଆପଣମାନେ ତ ଜାଣିଥିବେ ଓସ୍କାର, ଯାହାକି ଫିଲ୍ମ ଜଗତର ବହୁତ ବଡ଼ ଆୱାର୍ଡ। ଆଣ୍ଡ ଏହି ଆୱାର୍ଡ ପାଇବା ପାଇଁ ଫିଲ୍ମମାନଙ୍କ ମଧ୍ୟରେ ଲାଗିଥାଏ କମ୍ପିଟିସନ୍ସ। 2016ରୁ ଓସ୍କାର ପୁରସ୍କାରର ଚୟନ ହୋଇଯାଇଛି। ତେବେ କେଉଁ ଫିଲ୍ମ ପାଇଛି ଏହି ଆୱାର୍ଡ, ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟ। 2016 ପାଇଁ ଓସ୍କାର ପୁରସ୍କାର ଘୋଷଣା ହୋଇଛି। ଫିଲ୍ମ ମୁନ୍ଲାଇଟ୍କୁ ଚଳିତ ବର୍ଷର ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ପୁରସ୍କାର ମିଳିଛି। ଇମା ଷ୍ଟୋନ୍ଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଘୋଷଣା କରାଯାଇଛି। ଫିଲ୍ମ ଲାଲା ଲ୍ୟାଣ୍ଡ ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଫିଲ୍ମ ମାଞ୍ଚେଷ୍ଟର ବାଇ ଦି ସି ପାଇଁ କ୍ୟାସେ ଆଫ୍ଲେକ୍ଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିଛି। ଶ୍ରେଷ୍ଠ ଯୁବ ନିର୍ଦ୍ଦେଶକ ଭାବେ ଡାମିଏନ୍ ଚାଜେଲ୍ଙ୍କୁ ପୁରସ୍କୃତ କରାଯାଇଛି। ଚଳିତ ବର୍ଷ ଫିଲ୍ମ ଲାଲା ଲ୍ୟାଣ୍ଡ 6 ବିଭାଗରେ ପୁରସ୍କାର ହାତେଇ ନେଇଥିବା ବେଳେ ମୁନ୍ଲାଇଟ୍ ଏବଂ ହକ୍ ବ୍ରିଜ୍ 2 ଲେଖାଏଁ ପୁରସ୍କାର ପାଇଛନ୍ତି। ବଲିଉଡ୍ର ଚୁଲବୁଲି ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା 99ତମ ଓସ୍କାର ପୁରସ୍କାର ଉତ୍ସବରେ ରେଡ୍ କାର୍ପେଟ୍ରେ ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି। ବଲିଉଡ୍ର ଆକ୍ଟର କମ୍ କମେଡିଆନ ଗୋବିନ୍ଦା ନିଜ କ୍ୟାରିୟର ଭିତରେ ନିଭାଇଛନ୍ତି ବହୁତ କିଛି କ୍ୟାରେକ୍ଟର। ହେଲେ ସେ ବର୍ତ୍ତମାନ କାମ କରିବେ ଏକ ବାୟୋପିକ୍ ଉପରେ। ଆଜ୍ଞା, ହଁ, ସେ ବି ଫେମସ୍ କ୍ଲାସିକାଲ ଡ୍ୟାନ୍ସର ବିର୍ଜୁ ମହାରାଜଙ୍କ ଭୂମିକାରେ। ଆସନ୍ତୁ ଜାଣିବା ଏହି ରିପୋର୍ଟ। ବଲିଉଡ୍ର ଲୋକପ୍ରିୟ ଅଭିନେତା ଗୋବିନ୍ଦା ତାଙ୍କ ସୁଦୀର୍ଘ କ୍ୟାରିୟର ଭିତରେ ଅନେକ ପ୍ରକାରର ଚରିତ୍ର ନିଭାଇଛନ୍ତି। ହେଲେ ଏଯାବତ୍ ତାଙ୍କୁ କୌଣସି ବାୟୋପିକ୍ ସିନେମାରେ କାମ କରିବାର ସୁଯୋଗ ମିଳିନାହିଁ। ତାଙ୍କ ପାଇଁ ଖୁସିର ଖବର ଯେ ପ୍ରଖ୍ୟାତ କଥକ ନୃତ୍ୟଶିଳ୍ପୀ ତଥା କଣ୍ଠଶିଳ୍ପୀ ବିର୍ଜୁ ମହାରାଜ ନିଜେ କହିଛନ୍ତି ଯେ ଯଦି ଭବିଷ୍ୟତରେ କେବେ ତାଙ୍କ ଜୀବନୀ ଆଧାରିତ ସିନେମା ତିଆରି ହୁଏ, ତେବେ ଶୀର୍ଷକ ଭୂମିକା ବଲିଉଡ୍ର ଲୋକପ୍ରିୟ ଅଭିନେତା ଗୋବିନ୍ଦା ହିଁ କରିବେ। ତାଙ୍କ କହିବା କଥା ହେଲା, ବିର୍ଜୁ ମହାରାଜ ଭୂମିକା ନିଭାଇବା ପାଇଁ କଳାକାରଙ୍କ ନୃତ୍ୟ ଏବଂ ସଙ୍ଗୀତ ଉପରେ ଭଲ ଜ୍ଞାନ ଥିବା ଦରକାର। ଏ ଦୃଷ୍ଟିରୁ ଗୋବିନ୍ଦା ହିଁ ସବୁଠୁ ଯୋଗ୍ୟ ବୋଲି ସେ କହିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ପ୍ରଖ୍ୟାତ ନିର୍ଦ୍ଦେଶକ ଏନ୍ ଚନ୍ଦ୍ରା ପୂର୍ବରୁ ବିର୍ଜୁ ମହାରାଜଙ୍କ ଜୀବନୀ ଆଧାରିତ ଏକ ସିନେମା ନିର୍ମାଣ କରିଥିଲେ ହେଁ ତାହା କୌଣସି କାରଣରୁ ରିଲିଜ୍ ହୋଇପାରିଲା ନାହିଁ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି। ଅନୁଷ୍କା ଶର୍ମା ନିଜର ଅପକମିଂ ଫିଲ୍ମ ଫିଲୋରିର ପ୍ରମୋସନ ପାଇଁ ଅଛନ୍ତି ଏବେ ଖୁବ୍ ବ୍ୟସ୍ତ। ଏକ ଫଟୋସୁଟ୍ରେ ଚାନ୍ସ ପାଇବା ପରେ ଅନୁଷ୍କା ଏଥିରେ ଖୁବ୍ ହଟ୍ ଦେଖାଯିବା ପାଇଁ ପରିଧାନ କରିଥିଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସାର୍ଟ। ତ କିପରି ଦେଖାଯାଉଥିଲେ ଅନୁଷ୍କା, ଆସନ୍ତୁ ଦେଖିବା ଆମର ଏହି ଭିଜୁଆଲ୍। ବଲିଉଡ୍ର ଲୋକପ୍ରିୟ ନାୟିକା ଅନୁଷ୍କା ଶର୍ମା ଏବେ ତାଙ୍କ ନୂଆ ସିନେମା ଫେଲୋରିର ପ୍ରମୋସନ ପାଇଁ ଦିନରାତି ଏକ କରିଦେଇଛନ୍ତି। ଏଥିରେ ତାଙ୍କୁ ଏକ ଭୁତୁଣୀ ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ। ଏବେ ସେ ଆନ୍ତର୍ଜାତୀୟ ପତ୍ରିକା ଭଗ୍ର କଭର୍ ପେଜ୍ରେ ସ୍ଥାନ ପାଇଛନ୍ତି। ଏଥିରେ ସେ କଳା ସ୍କର୍ଟ ସହ ଧଳା ଟି ସାର୍ଟ ପିନ୍ଧିଥିବାର ଦେଖିବାକୁ ମିଳିଛି। ଏହି ପୋଷାକରେ ଅନୁଷ୍କା ଶର୍ମା ଖୁବ୍ ସୁନ୍ଦର ଏବଂ ହଟ୍ ଦିଶୁଛନ୍ତି। ସେ ଏହି ମାଗାଜିନ୍ ପାଇଁ ଅନେକଗୁଡ଼ିଏ ଫଟୋସୁଟ୍ କରିଛନ୍ତି। 28 ଅନୁଷ୍କା ନିଜ ଟ୍ୱିଟର ପେଜ୍ରେ ଭଗ୍ର କଭର୍ ସହ ଅନ୍ୟ ଫଟୋଗୁଡ଼ିକୁ ମଧ୍ୟ ସେୟାର କରିଛନ୍ତି। ଏହି ପତ୍ରିକାର ଏକ ସ୍ଥାନରେ ଲେଖାଯାଇଛି, ଅନୁଷ୍କା ଶର୍ମା କୁଆଡ଼େ ଏଫ୍ ଶବ୍ଦକୁ ଡରନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି। ସମୟ ତ ହୋଇଯାଇଛି ଆମ ଶୋରେ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ବହୁତ କିଛି ଇଣ୍ଟରେଷ୍ଟିଂ ବଲିଉଡ୍ ଟପିକ୍। ଲେଟ୍ସ ଟେକ୍ ଏ ବ୍ରେକ୍। ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ। ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ଆମ ଶୋକୁ ସ୍ୱାଗତ। ଗୋବିନ୍ଦା ଏବେ ସଲମାନଙ୍କ ସମ୍ପର୍କରେ ଏକ ବଡ଼ ଖୁଲାସା କରିଛନ୍ତି। ପୂର୍ବରୁ ସଲମାନଙ୍କ ସହ ସ୍କ୍ରିନ୍ ସେୟାର କରିଥିବା ଗୋବିନ୍ଦା କହିଛନ୍ତି କିଛି ଏପରି କଥା ଯାହାକି ହୋଇଥିଲା ଚର୍ଚ୍ଚାର ବିଷୟ। ସଲମାନଙ୍କ ସହ ପାର୍ଟନର ମୁଭିରେ କ'ଣ ଥିଲା ରାଜର କଥା, ଆସନ୍ତୁ ଦେଖିବା ଆମର ଏହି ଭିଜୁଆଲ୍।
बॉलीवुडर लोकप्रिय अभिनेता गोविंदा निकट में सुपरस्टार सलमान का संपर्क एक बड़ खुलासा करते बॉलीवुडर लोकप्रिय निर्देशक डेविड धवन सलमान को फिल्म पार्टनर पर साइन कले से सल्लू मियां बहुत डरी जाते से मत कहले भाई आपण काम करने को भारी डर लगुच कारण आपण सामने जी भी रो आपण अभिनय खाई दिखती एणु मु कौन करी कि उपाय बतातु यापर मुझे हेयर ग्रांस प्लांट और बॉडी बनवा लगे परामर्श देली तापर सलमान मो कथा मानि तुरंत विदेश गले सेठारे से ही काम लगि पड़े एक जानवा पर निर्देशक डेविड धवन मो उपर खप्पा हेले कारण पार्टनर सुटिंग में विलंब हो किंतु सलमान पूर्व निर्धारित समय रे आसी मुंबई रे पहुंचीगले एवं शूटिंग कले दिने डेविड धवन गोविंदा को फोन करी कहिले प्रकृतरे हेयर ग्रांड प्लान एवं बॉडी बनाइबारे सलमान खूब सुंदर दिशुछंती। ब्यूरो रिपोर्ट पेट्रो टीवी। बॉलीवुड रा सुपरहिट फिल्म डॉन रो फेमस सॉन्ग खाई के पान बनारस बाला एबे भी दर्शकों को मनरे घर करी रही छी तबे आपण जानिले आश्चर्य हेबे एहा देवानंद को फिल्म बनारसी बाबू पाई तैयारी होइतला किंतु एहा भाग्य फळरे अमिताभ बच्चन को कैरियर सह जोड़ी होइतला तो किपरि थिला एहा सफल आसत देखिबा हमर एही रिपोर्ट। बॉलीवुडर महानायक अमिताभ बच्चन को डॉन बॉलीवुड जगतर एक सुपरहिट सिनेमा यह सिनेमार डायलॉग दृश्य और कहानी आज भी दर्शकों मन अच्छे फिल्म क्रेज एतजे बॉलीवुड बादशाह शाहरुख खान यार रिमेक रे काम कर सारी तेरे सिनेमारे एक गीत खाइके पान बनारस वाला आज दर्शकों मुहे मुहे अच्छे गीत फिल्मटी चली कहे अत्युक्ति होना तेरे जाने आश्चर्य हे गीतटी सिनेमा लिखा जा नाला प्रथमे यह देवानंद सिनेमा बनारसी बाबूपाई या हेले देवानंद को हटाई देते एवं यह भाग्य ही कहो जे गीतटी अमिताभ को क्यारिययर में जोड़ी हो सिनेमार गीतटी ने पचरे एक कारण अच्छे डॉनर निर्देशक चंद्र बरुट अभिनेता और निर्देशक मनोज कुमार पाखे आसीस्टाट भाव काम करते सिनेमाटी सरीज्वापर चंद्र बरुट मनोज कुमार को पूरा सिनेमाटी देखे तेज मनोज कुमार कही सिनेमाटी खूब भल हो ब्रेक नेवा बहुत कष्ट तेणु इंटरवल पर एक हाल्का फुल्का गीत रखापी प्रस्ताव देते तेज सिनेमाटी संपूर्ण हो सारी निर्देशक गीतटी को सुटिंग करोड़ रिपोर्ट मेट्रो टीवी। समय तो हो जाए फिल्मी सफर को यही रखापी नेक्स्ट टाइम फिल्म इंडस्ट्री रि इंटरेस्टिंग गॉसिप सब मुझे पुणी हाजिर है। टिल देन टेक केयर गुड बाय एंड कीप वाचिंग अवर शो।